ନମସ୍କାର ମନୋରମାଜୀ କିସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟରେ ଥିବା ଜଙ୍ଗଲ ସମ୍ପଦ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ ପ୍ରଥମ କରି ଆମ ଚ୍ୟାନେଲ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଏକ ନମ୍ବର ଧ କ'ଣ ଅଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ବ୍ୟବହାର ଜିନିଷ ପାଇଁ ତିନିଟି ଜଙ୍ଗଲରେ ଥିବା ଗଛର ନାମ ଲେଖ ତାହେଲେ କୋ ନମ୍ବର ବ୍ୟବହାର ଜିନିଷ କ'ଣ କାଠ ତାହେଲେ ଜଙ୍ଗଲରେ ଯେଉଁ ରହିଛି ଗଛ କ'ଣ ଶାଳ ପିଆଶାଳ ଶିଶୁ ଫଳ ଫଳ ସେମିତି କ'ଣ ନା ଆମ୍ବ ମହୁଲ ଆତ ଏଗୁଡ଼ାକ ଗ ନମ୍ବରରେ ସେମିତି କ'ଣ ପତ୍ର ପତ୍ର ସେମିତି କ'ଣ ନା ତେଜପତ୍ର ଶାଳପତ୍ର କେନ୍ଦୁପତ୍ର ଜଙ୍ଗଲରେ ରହିଛି ଏଗୁଡ଼ାକ ଦୁଇ ନମ୍ବର ସେମିତି କ'ଣ ଅଛି ଜଙ୍ଗଲକୁ କାହିଁକି ପ୍ରାକୃତିକ ସମ୍ପଦ କହିବା ଉଦାହରଣ ସହ ଦର୍ଶାଅ এর উত্তর কেন লেখা না জঙ্গলর আমি কাঠ পত্র বিভিন্ন ফল ঝুঁকা লাখ ঔষধ আদি পাই জঙ্গল সমগ্র জীবজগতপ্রে অমজান যোগাউব এখন প্রাকৃতিক কারখানা কহতি এই অম্লজান জীবর শ্বাসক্রিয়ায় বিযোগ হুয়ে সবুজ উদ্ভিদ বায়ু অঙ্গারকাম্ব মাটির জল সংগ্রহ করে আলোক শক্তি বিনিযোগ করে শেতার প্রস্তুত করে এ সমগ্র জীবজগত খাদ্য রূপে ব্যবহৃত হুয়ে বর্ষা হওয়াপ্রি জঙ্গলর মুখ্য ভূমিকা রয়েছে भूगर्भर जलस्तर बजाय रक जंगल सहायक हुँदै जङ्गल मूर्तिका क्षयको प्रतिरोध गरिए जंगल अनेक पशुपक्षी कीट पतङ्गको आश्रय दिए जंगल एक प्राकृतिक संपद जङ्गल कन् आमे गछ गुडक लगाउँछु लगाउँ जंगल जङको एक प्राकृतिक सम्पद पनि कहाउँछ किंतु आमै वृक्ष लगैवा अत्यन्त जरुरी तिन नम्बर दार्जिलिङ ତଳେ ଦିଆଯାଇଥିବା ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଅସରନ୍ତି ଅସରନ୍ତି ସମ୍ପଦ ରୂପରେ ବର୍ଗୀକରଣ କର କ'ଣ ନା କୋଇଲା ବାଘ କୁମ୍ଭୀର ହରିଡ଼ା ଗଛ ଚିଲ ହାତୀ ଖଣିଜ ତୈଳ ସୂର୍ଯ୍ୟାଲୋକ ମାଟି ପବନ ଅଛି ତ ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ ନା ବାଘ କୁମ୍ଭୀର ହରିଡ଼ା ଗଛ ଚିଲ ହାତୀ ସୂର୍ଯ୍ୟାଲୋକ ମାଟି ପବନ ସରନ୍ତି ପ୍ରାକୃତିକ ସମ୍ପଦ କ'ଣ ନା କୋଇଲା ଖଣିଜ ତୈଳ ଏଗୁଡ଼ାକ କ'ଣ ନା ସରିଯାଏ ଆଉ ଅସରନ୍ତି ଗୁଡ଼ାକ ସେଗୁଡ଼ାକ ସରେ ନାହିଁ ଚାରି ନମ୍ବର୍ କୌଣସି ଶୀତଦିନେ ଗରମ ଲାଗିବା ବା ହାତୀପଲ ଗାଁ ଓ ସହରକୁ ଆସି ଧନଜୀବନ ନଷ୍ଟ କରିବା ପରି ପରିସ୍ଥିତି ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବାରୁ ସୃଷ୍ଟି ହେଉଛି ଏହି କାରଣରୁ ଆଉ କେଉଁ ସବୁ ପରିସ୍ଥିତି ସୃଷ୍ଟି ହେଉଛି ନିଜ ଅଭିଜ୍ଞତାରୁ ଲେଖ କ'ଣ ଲେଖିବା ନା ଜଙ୍ଗଲ ଉଚ୍ଛେଦ ଯାନବାହନ ସଂଖ୍ୟା ବୃଦ୍ଧି କଳକାରଖାନା ସଂଖ୍ୟା ବୃଦ୍ଧି ଜନସଂଖ୍ୟା ବିସ୍ଫୋରଣ ଆଣବିକ ବିସ୍ଫୋରଣ ଆଦି ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଡ଼ର ପରିମାଣ ବୃଦ୍ଧି ହୋଇ ପୃଥିବୀର ତାପମାତ୍ରା ବଢ଼ିବାରୁ ଶୀତଦିନେ ଗରମ ଲାଗୁଛି ଜଙ୍ଗଲ ଉଚ୍ଛେଦ ବୃକ୍ଷ ସଂଖ୍ୟା ହ୍ରାସ ଓ ଜଳାଭାବ ହେତୁ ହାତୀମାନେ ଗାଁ ଓ ସହରକୁ ଆସି ଧନଜୀବନ ନଷ୍ଟ କରୁଛନ୍ତି ପାଞ୍ଚ ନମ୍ବର ଦେହ କ'ଣ ଅଛି ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ ତୁମେ କାରଣ ସହ ଦର୍ଶାଅ ପୃଥିବୀ ଜୈବ ଓ ଅଜୈବ ଉପାଦାନକୁ ନେଇ ଗଠିତ ଏଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ ଅଜୈବ ଅଜୈବ ଉପାଦାନ ଗୁଡ଼ିକର ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଏହି ଆନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ପ୍ରାକୃତିକ ଭାରସାମ୍ୟ କହନ୍ତି ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲରେ ଏକ ମହତ୍ଵପୂର୍ଣ୍ଣ ଭୂମିକା ଅଛି ଜଙ୍ଗଲ କମ୍ ହେଲେ ଅଜୈବ ଅଜୈବ ଉପାଦାନ ଗୁଡ଼ିକର ଅନୁପାତ ବଦଳିଯାଏ ଯେଉଁ ହାରରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି ଆଉ କିଛି ବର୍ଷ ଗଲେ ପ୍ରାକୃତିକ ଭାରସାମ୍ୟ ନଷ୍ଟ ହୋଇଯିବ ଓ ସମୟକ୍ରମେ ଏ ପୃଥିବୀ ଆମ ପାଇଁ ବାସ ଉପଯୋଗୀ ହୋଇ ରହିବ ନାହିଁ ଯଥା ବାୟୁମଣ୍ଡଳରେ ଅଙ୍ଗାରକାମୁଳର ପରିମାଣ ଶୂନ ଦଶମିକ ଶୂନ ଚାରି ଶତାଂଶ ରହିବା କଥା କିନ୍ତୁ ଜଙ୍ଗଲ କ୍ଷୟ ଯୋଗୁଁ ଏହାର ପରିମାଣ ବୃଦ୍ଧି ହୋଇ ଶୀତଋତୁରେ ଶୀତ ନ ହୋଇ ଗରମ ଲାଗୁଛି ଏସବୁର ମୁଖ୍ୟ କାରଣ ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ଭାରସାମ୍ୟ ବ୍ୟାହତ ହେବା ছ নম্বর দেহ কণ্চ জঙ্গল ধ্বংস পাইয়ছরে পাঁচটি কারণ লেখ তালে জঙ্গল ধ্বংসর কারণ কন না মনুষ্য গৃহপালিত পশু সংখ্যা বৃদ্ধি অধিক কৃষিক্ষেত্র ও চারণভূমি সৃষ্টি করা কলকারখানা প্রতিষ্ঠা অধিক শক্তি উৎপাদন ও জলসেচন পাই নদীবন্ধ যোজনা ও জলবিদ্যুৎ প্রকল্প প্রত্যা কঞ্চামাল পরবহন ও যাতায়াত অধিক সড়কপথ ও রেল রাস্তার নির্মাণ সাত নম্বর দেহ কণি তাই প্রত্যেক উক্তিপ্রাই গোটিয়ে লেখা কারণ লেখ প্রত্যেক কারণ গোটিয়ে বাক্যের লেখক হয়েছে তালে ক নম্বর কন লেখবা আমি কৌশি পশু চমড়া তেয়ারি সামগ্রী ব্যবহার করা উচিত নুহে কারণ না বন্য জীবন আইন বড় দোষী সাব্যস্ত হব খ নম্বর দেখ পৃথিবী পৃষ্ঠর বিলুপ্ত ডাইনসর পড় বাঘ প্রজাতির পশু লোপ পা যাওয়ার করা যাচ্ছি কারণ জঙ্গল পরিমাণ হ্রাস পাও বাঘর খাদ্যর অভাব দেখা দেছে ଘ ନମ୍ବର ପ୍ରାକୃତିକ ଭାରସାମ୍ୟ ପୁନଃ ସ୍ଥାପିତ କରି ମନୁଷ୍ୟ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ ବୋଲି ଆଶା କରାଯାଏ କାରଣ ଜାତୀୟ ଉଦ୍ୟାନ ଅଭୟାରଣ୍ୟ ଅସଂରକ୍ଷିତ ଜୀବମଣ୍ଡଳ ଆଦି ପ୍ରତିଷ୍ଠା କରାଗଲାଣି ଘ ନମ୍ବର ତୁମେ ପରିବେଶର ଅବକ୍ଷୟ ଓ ପ୍ରଦୂଷଣ ରଖିବା ପାଇଁ ଦୃଢ଼ ପଦକ୍ଷେପ ନେଇପାରିବ ବୋଲି ଶିକ୍ଷକ ବିଶ୍ୱାସ କରନ୍ତି କାରଣ না আমি এ বিষয়ের উচিত শিক্ষা লাভ করে সচেতন আছু বর্তমান অভ্যাস কার্য তো সরি আছে পরীক্ষা উপযোগী শূন্যস্থান পূরণ করা এক নম্বর দেখ কেস মশে জীবন সুরক্ষা আইন প্রণয়ন করা যাই না উনিশশো বাহতর মশার দুই নম্বর সেমতি আম দেশের ডিএসটি জাতীয় উদ্যান অতোটি না অশি রু অধিক অধিকটি জাতীয় উদ্যান অনি নম্বর দেখ আম দেশের ডিএসটি অভয়ারণ্য केतोट ना पाँच सय पन्ध्र अभयारण्य अझ चार नम्बर आम देश डेसटी जीवमंडल संरक्षित संस्था अचि ना अठर अठरटी जीवमंडल संरक्षित संस्था अचि पाँच नम्बर देख कि बर्तमान आम देशले शतडा डेस भाग स्थल भागर जङ्गल रहे भाग नाइस भाग स्थल भाग जङ्गल रहेछ छ नम्बर वायुमण्डल अङ्गारकम परिमाण डे शता शून्य दशमिक शून्य चार शतांश ସାତ ନମ୍ବର ଅବଘଟନ ପ୍ରକ୍ରିୟାରେ ଡେସ୍ ସାହାଯ୍ୟ କରନ୍ତି କ'ଣ ନା ବିଜାଣୁ ବା କବକ ସାହାଯ୍ୟ କରନ୍ତି ଆଠ ନମ୍ବର ଜଙ୍ଗଲ ସମଗ୍ର ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବାରୁ ତାହାକୁ ଡେସ୍ କହନ୍ତି ତାହା କ'ଣ କହନ୍ତି ନା ପ୍ରାକୃତିକ କାରଖାନା କହନ୍ତି ନଅ ନମ୍ବର ଓଡ଼ିଶାର ଡେସ୍ ହ୍ରଦକୁ ବିଦେଶରୁ ଅନେକ ପକ୍ଷୀ ଆସିଥାନ୍ତି ନା ଚିଲିକା ହ୍ରଦକୁ ବିଦେଶରୁ ଅନେକ ପକ୍ଷୀ আসি থাকে দশ নম্বর দেখে গ্যাস তাপমাত্রা বৃদ্ধিপাই দায়ী কামল গ্যাস তাপমাত্রা বৃদ্ধিপাই দায়ী এগারো নম্বর প্রতিদিন আমশের প্রায় ডেস বর্গ কিলোমিটর জঙ্গল নষ্ট হচ্ছে না তিনশো পঁচাত্তর বর্গ কিলোমিটর জঙ্গল নষ্ট হচ্ছে বার নম্বর দেখ কখন অর্ধমান ওড়শার শতকড়া ডেস ভাগ জঙ্গল রয়েছে না একত্রিশ দশমিক শূন্য সাত ভাগ জঙ্গল রয়েছে তে নম্বর ডেস যোগ মৃত শরীর মাটিরেশি যায় না অবঘটক যোগ মৃত শরীর মাটিরেশি যায় চৌদ নম্বর জঙ্গল কু ডেস কুযায় জঙ্গলক প্রাকৃতিক কারখানা যায় পনেরো নম্বর গুজরাটর ডেস জঙ্গলের সিংহ অুজরাটর গির জঙ্গলরে সিংহ অজপি এত ধন্যবাদ